ଆଚ୍ଛା ପିଲାମାନେ ଶୁଭ ସକାଳ। ଆଜି ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଦେଖିବା ସମକୋଣ ବିଷୟରେ ଆଲୋଚନା କରିବା। ତାପରେ ଆମେ ଯିବା ନୂଆ କଥା ଶିଖିବା। ଓକେ? ଦେଖ ପିଲାମାନେ ବର୍ତ୍ତମାନ ଆମ କାମ ହେଲା ଚିତ୍ର ଦେଖି ଆମେ କିଛି ଉତ୍ତର କହିବା। ଚିତ୍ରକୁ ଦେଖିବା ତା ବିଷୟରେ କିଛି ଗପସପ କରିବା। ଜାଣିବା ସେ ଭିତରେ କେଉଁଠି କେଉଁଠି କୋଣ ସବୁ ରହିଛି। ଠିକ ଅଛି? ଦେଖିଲ କଣ ଦେଖୁଛ? କେତେ ଗୁଡିଏ ସୁନ୍ଦର ସୁନ୍ଦର ଚିତ୍ର। ତୁମ ବିଦ୍ୟାଳୟର କଳାପଟା ଅଛି? ପୁଣି କଣ ଅଛି? ଝରକା। ଆଚ୍ଛା, ସୁନ୍ଦର ଝରକାଟିଏ ବି ଅଛି। ଆଚ୍ଛା, କେତେ ଗୁଡିଏ ବହି ଅଛି। ପୁଣି କିଛି ବହି ଖୋଲା ହେଇକି ଅଛି ନା? ଆଚ୍ଛା, ଆଉ କଣ ଦେଖିଲ? କବାଟ ଅଛି। କବାଟ ପୁଣି ବିଭିନ୍ନ ପ୍ରକାର ଅଛି। ଦେଖ, ବନ୍ଦ କବାଟ ଅଛି, ଅଳ୍ପ ଖୋଲା ଅଛି, ଆଉ ବହୁତ ଖୋଲା, ସମ୍ପୂର୍ଣ୍ଣ ଖୋଲାରେ ବି କବାଟ ଅଛି। ଦେଖିଲ ତା ପାଖରେ ଗୋଟେ କେମିତି ସୁନ୍ଦର ରଖା ହେଇଛି ନା ବସ୍ତୁଟେ। ଆଚ୍ଛା, ଏପଟେ ପୁଣି କଣ ହେଇଛି? କିଛି ଟାଇଲ ସଜା ହେଇଛି। ହଁ, ଆଚ୍ଛା, ଦେଖ ବର୍ତ୍ତମାନ ଆମେ କଣ କଣ ଚିତ୍ର ଦେଖିଲେ? କଳାପଟା, ଝରକା, କବାଟ, ଖୋଲା କବାଟ, ବନ୍ଦ କବାଟ, ଖୋଲା ବହି, ବନ୍ଦ ବହି, ଟାଇଲ ଇତ୍ୟାଦି ଇତ୍ୟାଦି ଅନେକ କଥା ଦେଖିଲେ, ନୁହଁ କି? ତାହେଲେ ଆମେ ବର୍ତ୍ତମାନ ଆସ ଏସବୁ ବିଷୟରେ ଆଲୋଚନା କରିବା। ପିଲାମାନେ ଆମେ ଜାଣିଲେ ଏହି ସବୁ ଚିତ୍ରରେ ବା ଆମେ ଯାହା ଦେଖୁଛେ ଆମ ଚତୁର୍ଦିଗରେ କାନ୍ଥ, ଚଟାଣ ସବୁଥିରେ, ଟେବୁଲ, ଦେଖ ସବୁ ଧାରରେ ଯେଉଁଠି ଦୁଇଟି ରେଖା ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ସେଇଠି ଏକ ଜ୍ୟାମିତିକ ଆକୃତି ସୃଷ୍ଟି ହଉଛି, ତାକୁ ଆମେ କୋଣ କହୁଛେ, ନୁହଁ କି? ଆଚ୍ଛା, ତାହେଲେ ବର୍ତ୍ତମାନ କହିଲ ରିଙ୍କି, ତୁମେ ଏମିତି କୋଣ ଆଉ କେଉଁ କେଉଁ ସ୍ଥାନରେ ଦେଖୁଛ? ଟିକେ ମନେ ପକାଅ। ହଁ, କୁହ। ଟେବୁଲ ଧାରରେ। ଆଚ୍ଛା, ଦୁଇଟି ଧାର ଯେଉଁଠି ମିଶିଛନ୍ତି ସେଇଠି କୋଣ ହେଲା। ଠିକ ଅଛି, ଆଉ କୁହ କେଉଁଠି? ଆଉ ଅନ୍ୟ ଜାଗାରେ? ତୁମ ଖାତା। ହଁ, ଖାତାର ଧାରରେ। ଆଚ୍ଛା, ଆଉ? ହଁ, ହରି ତମେ କୁହ। ବହି। ହଁ, ବହିର ଧାର। ଆଉ କୋଉଠି ଦେଖିଲ? ଚାରିପଟେ ଦେଖି କହିଲ। କାନ୍ଥ। ହଁ, କାନ୍ଥରେ ବି କୋଣ। ଆଉ କୋଉଠି ଏଭଳି କୋଣ ଅଛି? ତୁମ ଆଖପାଖ ଦେଖ। ଛାତରେ ବି ଅଛି। ଭେରି ଗୁଡ, ବଢିଆ କଥା। ଆଚ୍ଛା, ଛାତରେ ବି ଏମିତି କୋଣ ଅଛି। ଆଉ କେଉଁଠି ଥିବ? ସ୍କେଲ। ହଁ, ସ୍କେଲରେ ବି କୋଣ ଅଛି। ଭେରି ଗୁଡ। ତାହେଲେ ଦେଖିଲେ ଆମେ ଏମିତି ଗୁଡାଏ ଜାଗାରେ ଆମେ ଆମ ଚତୁର୍ପାର୍ଶ୍ୱରେ ଏମିତି ଅନେକ କୋଣ ଦେଖୁଛେ। ଯେଉଁଠି ଦୁଇଟି ରେଖା ମିଳିତ ହେଲେ ଆମେ ସେଇ ବିନ୍ଦୁରେ ଗୋଟେ କୋଣ ଦେଖୁଛେ ଆଉ, ନୁହେଁ କି? ଆଚ୍ଛା, ଦେଖ ତମେ ସବୁ କହିଲ ଆହୁରି ଅନେକ ଜିନିଷ ରହିଛି। ଡଷ୍ଟର ବି ଅଛି, ଟେବୁଲ ପୃଷ୍ଠ ବି ତ କହିଲ, ସ୍କେଲ ଇତ୍ୟାଦି ଅନେକ ଜିନିଷ, ଚଟାଣ, ତମ ବହି, ଖାତା, କାନ୍ଥ, ଟାଇଲ, ଏଇ ସବୁଥିର ଧାରରେ ତମେ କୋଣ ଦେଖିପାରିବ। ତେଣୁ ଏ ସବୁ ଜାଗାରେ ଗୋଟେ ଗୋଟେ କୋଣ ସୃଷ୍ଟି ହୁଏ। ତାହେଲେ କୋଣ ଆମେ କଣ କହିଲେ? ଯେଉଁଠି ଦୁଇଟି ରେଖା ମିଳିତ ହୁଏ ସେହି ବିନ୍ଦୁରେ ଏକ କୋଣ ସୃଷ୍ଟି ହୁଏ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ କୋଣ ଅଙ୍କନ କରିବା। ଆସ କରିବା ନା? ଠିକ ଅଛି। ହଁ, ସମସ୍ତେ ତ ଖୁସି ଅଛ। ତାହେଲେ କୋଣ ଅଙ୍କନ କରିବା। ଆଚ୍ଛା, କେମିତି କୋଣ ଅଙ୍କନ କରିବା? ଆଚ୍ଛା, ଦେଖ ଇନ୍ଦୁ, କଣ ଦେଖୁଛ? ଗୋଟେ ବିନ୍ଦୁ ଦେଖୁଛ। ଇନ୍ଦୁ କହିଲା ବିନ୍ଦୁ। ବହୁତ ବଢିଆ କଥାଟେ ହେଇଛି ନା? ଆଚ୍ଛା, ଠିକ ଅଛି। ତାହେଲେ ଦେଖିବା ଆମେ କୋଣ କେମିତି ଅଙ୍କନ କରିବା। ବର୍ତ୍ତମାନ ଦେଖିବା। ଦେଖ, ତମେ କଣ କରିବ? ସେଇ ବିନ୍ଦୁ ଦେଇ ଗୋଟିଏ ରେଖା ଅଙ୍କନ କର। ସ୍କେଲ ଅଛି, ସ୍କେଲରେ ଗୋଟେ ରେଖା ଅଙ୍କନ କର। ଏହାର ଅନ୍ୟ ବାଟଟି ବି ଅଛି। ତମେ ଗୋଟେ କାଗଜ ଧର, ସେ କାଗଜକୁ ମଝିରୁ ଭାଙ୍ଗ ପକେଇ ଦିଅ। କାଗଜ ଭାଙ୍ଗ ବି ଶିଖିଛ। କାଗଜ ଭାଙ୍ଗ ପକାଅ ବା ଏମିତି ସ୍କେଲ ଦ୍ଵାରା ଗାରଟିଏ ଅଙ୍କନ କର। ହେଲା, ରେଖାଙ୍କନ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ସେଇ ବିନ୍ଦୁ ଦେଇ ଅନ୍ୟ ଦିଗରୁ ଗୋଟେ ରେଖାଟେ ପକାଅ। ସିଏ ଦେଇଥିଲ, ପ୍ରଥମ ରେଖା ଥିଲା ଆମର ଉପରୁ ତଳ, ଇଏ ଥିଲା ଆମର ବାମରୁ ଡାହାଣ। ହେଲା,
ଦେଇ ସାରିଲ? ଆଚ୍ଛା ବର୍ତ୍ତମାନ କୁହ ରବିନ, ସେଇ ବିନ୍ଦୁ ଦେଇ ଦୁଇଟି ରେଖା ଅଙ୍କନ କରିସାରିଲେ ନା? ଆଚ୍ଛା ସେଇଠି କଣ ସୃଷ୍ଟି ହେଲା? କୋଣ? କାହିଁକି ନା ତୁମେ ଜାଣିଛ ଯେଉଁଠି ଦୁଇଟି ରେଖା ପରସ୍ପର ମିଶନ୍ତି ସେଇଠି କୋଣ ସୃଷ୍ଟି ହୁଏ। ତାହେଲେ ଏଇଠି କୋଣ ସୃଷ୍ଟି ହେଇଛି। ଆଚ୍ଛା ଜୋସେଫ କହିପାରିବ କେତୋଟି କୋଣ ଦେଖୁଛ? ଚାରୋଟି? ଭେରି ଗୁଡ। ଚାରୋଟି କୋଣ ଦେଖାଯାଉଛି। ତାହେଲେ ଦୁଇଟି ରେଖା ଦ୍ଵାରା ଆମର ଯେତେବେଳେ ଗୋଟେ ବିନ୍ଦୁ ଦେଇ ଯାଇଛନ୍ତି ଚାରୋଟି କୋଣ ସୃଷ୍ଟି ହେଇଛି ନା? ଠିକ ଅଛି, ତାହେଲେ ଆଗକୁ ଦେଖିବା। ଦେଖ ରେଖାଖଣ୍ଡ ନେଲ, ସେଇ ରେଖାଖଣ୍ଡ ଉପରେ ଆମେ ଯଦି ଅନ୍ୟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା କୋଣ ସୃଷ୍ଟି ହୁଏ। ସେଇଟା ଥିଲା ତମର ପୂର୍ବରୁ ପଶ୍ଚିମ ବା ବାମରୁ ଡାହାଣ, ଇଏ ଥିଲା ତମର ଉତ୍ତରରୁ ଦକ୍ଷିଣ ବା ଉପରୁ ତଳ। ତାହେଲେ ବର୍ତ୍ତମାନ ଆସିଲା ଗୋଟେ କୋଣ। ଏମିତି ଆମର କୋଣ ସୃଷ୍ଟି ହୁଏ। ଆଚ୍ଛା ତାହେଲେ ଏବେ ଦେଖ, ଏଇ ଯୋଉ କୋଣ ସୃଷ୍ଟି ହେଇଛି, ତମେ କହୁଥିଲ ନା ଚାରିଟି କୋଣ। ଆଚ୍ଛା ସରିତା କହିଲ ଏଇ କୋଣର କିଛି ନାମ ଅଛି କି? କହିପାରିବ? ଦେଖ ଏବେ ଆମେ ଜାଣିବା ଏହିଭଳି କୋଣ ସବୁକୁ ଆମେ କହିବା କି କୋଣ? ସମକୋଣ। କଣ କହିବା? ସମକୋଣ। କାହିଁକି ସମକୋଣ କହିଲେ? ଦେଖ ଏଇଠି ଆମେ କଣ ଦେଖୁଛେ? କୋଣ ତ ରହିଛି। ହଁ, ପାଞ୍ଚଟି ଚିତ୍ର ଅଛି, ପାଞ୍ଚଟି ଚିତ୍ରରେ କୋଣ ରହିଛି। କିନ୍ତୁ ଦେଖ ସେଥିରୁ ଦୁଇଟି ଚିତ୍ର ଟିକେ ଭିନ୍ନ ଅଛି, ଆଉ ତିନୋଟି ଚିତ୍ର ଟିକେ ଭିନ୍ନ ଅଛି। ଅଛି ନା? ଥିଲୁନି? ଦେଖିଲ ଏଥିରୁ କେଉଁ ଚିତ୍ର ଦୁଇଟିରେ ସମକୋଣ ରହିଛି? ଆଚ୍ଛା ସମକୋଣ ଆମେ କେମିତି ଜାଣିବା? ତୁମ ଜ୍ୟାମିତି ବକ୍ସରେ ସେଟ୍ ସ୍କୋୟାର ଅଛି? ହଁ, ବର୍ତ୍ତମାନ ସେ ସେଟ୍ ସ୍କୋୟାର ବାହାର କର। ଗୋଟିଏ ସେଟ୍ ସ୍କୋୟାରକୁ ଗୋଟିଏ ରେଖା ସହିତ ରଖ ସଜେଇ, ଏବଂ ଅନ୍ୟ ସେଟ୍ ସ୍କୋୟାରକୁ ତାକୁ ତାର ପାର୍ଶ୍ୱରେ ସଜେଇ ରଖ। ଯେଉଁଠି ଦୁଇଟି ରେଖା ମିଶି ଯାଉଛି ସେଟ୍ ସ୍କୋୟାର ଧାର ସହିତ, ତାକୁ ଆମେ କହିଲେ ସମକୋଣ। ଦେଖ ଦ୍ୱିତୀୟ ଚିତ୍ର ଆଉ ଚତୁର୍ଥ ବା ତଳ ଧାଡିର ପ୍ରଥମ ନା, ପ୍ରଥମ ଧାଡିର ଦ୍ୱିତୀୟ, ଦ୍ୱିତୀୟ ଧାଡିର ପ୍ରଥମ ହଉଛି ଆମର ସେଇଭଳି ରହିଛି ନା, ତାକୁ ଆମେ ସମକୋଣ କହିବା। ଆଚ୍ଛା ଦେଖ ବର୍ତ୍ତମାନ ତୁମ ପାଇଁ ଗୋଟେ ଖେଳ। ଦେଖ ସେଟ୍ ସ୍କୋୟାର କଥା କହୁଥିଲେ, ତୁମ ପାଖରେ ସେଟ୍ ସ୍କୋୟାର ଅଛି, ସେଟ୍ ସ୍କୋୟାର ଧର ଏବଂ ବର୍ତ୍ତମାନ ପରୀକ୍ଷା କର, ସେଟ୍ ସ୍କୋୟାର ରଖ। ଏଇ ଯୋଉ କୋଣ ପାଞ୍ଚଟି ଅଛି ସେଥିରୁ କେଉଁ କୋଣ ଗୁଡିକ ସମକୋଣ ହେବ ନିଜେ ନିଜେ ପରୀକ୍ଷା କର। କାହିଁ ଶବନମ, ପ୍ରଥମ ଚିତ୍ର ଦେଖିଲ, ତମର ସେଟ୍ ସ୍କୋୟାର ଧାରକୁ ସଜେଇ ରଖ, ତାହା ଏକ ସମକୋଣ ହେଉଛି କି? ହଁ, ଗୁଡ୍। ତାହା ଏକ ସମକୋଣ, କାହିଁକି ନା ସେଠି ଦୁଇଟି ଧାର ତାର ସେଟ୍ ସ୍କୋୟାର ଧାର ସହିତ ମିଶି ଯାଉଛି। ଆଚ୍ଛା ତାହେଲେ କହିଲ ଦ୍ୱିତୀୟ ଚିତ୍ର। କାହିଁ ମଜେଶ, ଦ୍ୱିତୀୟ ଚିତ୍ରଟି ହଉନି? ଆଚ୍ଛା ଦ୍ୱିତୀୟ ଚିତ୍ର ତାହେଲେ ସମକୋଣ ନୁହଁ, ତେଣୁ ସେଟ୍ ସ୍କୋୟାର ଧାର ସହିତ ମିଶି ପାରୁନି। ତୃତୀୟ ଚିତ୍ର ଯିବା ରୀନା, ତୁମେ କୁହ ତୃତୀୟ ଚିତ୍ରରେ ସେଟ୍ ସ୍କୋୟାର ଧାର ମିଶୁଛି କି? ହଁ, ତାହେଲେ ସେ ମଧ୍ୟ ଗୋଟେ ସମକୋଣ। ଚତୁର୍ଥ ଚିତ୍ର ଦେଖିବା। ପ୍ରାଚୀ, ଚତୁର୍ଥ ଚିତ୍ର କହିଲ, ସେଟ୍ ସ୍କୋୟାର ମିଶେଇ କହିଲ ସମକୋଣ ହେଉଛି କି? ନା, ସେଟ୍ ସ୍କୋୟାର ଧାର ତା ସହିତ ମିଶୁନି। ଗୋଟିଏ ସେଟ୍ ସ୍କୋୟାର ଧାର ମିଶିଲେ ଅନ୍ୟ ସେଟ୍ ସ୍କୋୟାର ଧାର ମିଶୁନି, ତାକୁ ଆମେ ସମକୋଣ କହିବା ନାହିଁ। ପଞ୍ଚମ ଚିତ୍ର, ଶ୍ରଦ୍ଧା କୁହ। ଏଇ ବି ନୁହଁ। ଆଚ୍ଛା ତାହେଲେ ଆମେ ଜାଣିପାରିଲେ କେଉଁ ଗୁଡିକ ସମକୋଣ ରହୁଛି, କେଉଁ ଗୁଡିକ ସମକୋଣ ନାହିଁ, ଆମେ ଜାଣିପାରିଲେ ନା? ଆଚ୍ଛା ଦେଖ ତମେ କହିବା ଠିକ ଅଛି ନା ନାଇଁ, ଭୁଲ ଦେଖିବା ନା? ନିଶ୍ଚୟ ଠିକ ଥିବ। ଦେଖ ପ୍ରଥମଟି ଠିକ, ଆଉ ତୃତୀୟରେ ଠିକ, ଦୁଇଟି ଯାକ ତୁମେ କହିଥିଲ, ଦୁଇଟି ଯାକ ସମକୋଣ। ଭେରି ଗୁଡ। ବର୍ତ୍ତମାନ ଆସ ପିଲାମାନେ, ଆମେ ଏ ବିଷୟରେ ଆଉ ଟିକେ ଅଧିକ ଜାଣିବା। ଭଲ ଲାଗୁଛି ନା? ନୂଆ ନୂଆ ବିଷୟ ଜାଣିଲେ ଖୁସି ଲାଗୁଥିବ। ଦେଖ ଆମେ କୋଣ ବିଷୟରେ ଜାଣିଥିଲେ ଗତ ଶ୍ରେଣୀରେ, ବର୍ତ୍ତମାନ ଜାଣିଲେ ଗୋଟେ ନୂଆ କଥା ସମକୋଣ। ପୁଣି ସମକୋଣ ବିଷୟରେ ପୁଣି ଆଉଥରେ କେମିତି ମାପିବା, କେମିତି ଅଙ୍କନ କରିବା, ଏସବୁ ଅଧିକ ଅଧିକ ଜାଣିବାକୁ ତ ଖୁସି ଲାଗୁଥିବ ନା, ନୁହଁ କି? ତାହେଲେ ଚାଲ ଅଧିକା ଜାଣିବା।
ଆଚ୍ଛା ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା ତାପରେ ଆଗକୁ ଯିବା କହିଲୁ ଦେଖି ସିଦ୍ଧି ଗୋଟିଏ କୋଣ ସୃଷ୍ଟି କରିବା ପାଇଁ କେତୋଟି ରେଖାଖଣ୍ଡ ମିଳିବା ଆବଶ୍ୟକ ଆମେ ଟିକେ ମନେ ପକେଇବା ଆମେ ତ ଆଗରୁ ସବୁ ଜାଣି ସାରିଛେ ସବୁ ଆଲୋଚନା କରି ସାରିଛେ ଗୁଡାଏ ଖେଳ ନେଇଛେ କୋଣ ସମ୍ପର୍କିତ ବହୁତ ଖେଳ ବି ଖେଳିଛେ ଏବେ ଆମେ ଟିକେ ଆଲୋଚନା କରିବା ଗୋଟେ କୋଣ ସୃଷ୍ଟି କରିବା ପାଇଁ କେତୋଟି ରେଖାଖଣ୍ଡ ମିଳିବା ଆବଶ୍ୟକ ଦୁଇଟି ବା ଗୁଡ୍ ତାହେଲେ ଗୋଟିଏ କୋଣ ସୃଷ୍ଟି ପାଇଁ ଅତି କମରେ ଦୁଇଟି ରେଖାଖଣ୍ଡ ମିଳିବାକୁ ପଡିବ ଗୋଟିଏ ବିନ୍ଦୁରେ ମିଳିତ ହେଲେ କୋଣ ସୃଷ୍ଟି ହୁଏ ଆଚ୍ଛା ସିଦ୍ଧାର୍ଥ ତମେ କୁହ କାଗଜ ଭଙ୍ଗାର ଦୁଇଟି ରେଖାର ମିଳନ ସ୍ଥାନରେ କୋଣ ସୃଷ୍ଟି ହୁଏ କାଗଜ ଭଙ୍ଗାର ତମେ କାଗଜ ଭାଙ୍ଗିଲ ଗୋଟେ ଧାରରେ ଭାଙ୍ଗିଲ ପୁଣି ତାର ଅନ୍ୟ ଧାରରେ ଭାଙ୍ଗିଲ ଆଚ୍ଛା ସେଇ ଦୁଇଟି ରେଖା ଯୋଉ ଆସିଲା ଭାଙ୍ଗ ପଡିଥିବା ସ୍ଥାନରେ ଦୁଇଟି ରେଖା ଆସିଲା ସେଇ ରେଖାର ମିଳନ ସ୍ଥାନରେ କୋଣ ସୃଷ୍ଟି ହୁଏ ଠିକ ନା ଭୁଲ ଅଛି ଠିକ ଅଛି ତାହେଲେ କରି ଦେଖିଛ ଆଉ ସମସ୍ତେ କାଗଜକୁ ନବ ତାକୁ ଭାଙ୍ଗିବ ଲମ୍ବ ଦିଗରେ ପୁଣି ଓସାର ଦିଗରେ ଭାଙ୍ଗିବ ଦେଖିବ ସେ ମଝିରେ ଯାହା ସୃଷ୍ଟି ହେଇଛି ତା ଗୋଟେ କୋଣ ନା ନାହିଁ ଆଚ୍ଛା ବର୍ତ୍ତମାନ ଆସିଲା ଦୀପ୍ତି ପ୍ରଶ୍ନ 3 ଗୋଟିଏ ରେଖାଖଣ୍ଡ ଉପରେ ଅନ୍ୟ ଏକ ରେଖାଖଣ୍ଡ ଲମ୍ବ ଭାବରେ ମିଳିତ ହେଲେ ଉତ୍ପନ୍ନ କୋଣର ନାମ ଡ୍ୟାଶ ଅଟେ ଏବେ ଆମେ ଦେଖିଲେ ଗୋଟିଏ ସରଳରେଖା ପୂର୍ବରୁ ପଶ୍ଚିମ ଥିଲା ଅନ୍ୟ ସରଳରେଖା ଉତ୍ତର ଦକ୍ଷିଣ ହେଲା ବା ତୁମେ କହୁଥିଲ ଉପରୁ ତଳ ବାମରୁ ଡାହାଣ ସେଇ ମଝିରେ ଗୋଟେ କୋଣଟିଏ ଆସିଲା ସେଇ କୋଣକୁ ଆମେ କଣ ନା ଦେଲେ ନୂଆ କୋଣ ଗୋଟେ ଜାଣିଲେ ନା କଣ ସେଇ କୋଣର ନାଁ କହିଲ ସମକୋଣ ବା ଭେରି ଗୁଡ ବହୁତ ଭଲ ମନେ ରଖିଛ ତାକୁ ଆମେ ସମକୋଣ କହିବା ତାହେଲେ ଦୁଇଟି ରେଖାଖଣ୍ଡ କେମିତି ଥିବ ଗୋଟିଏ ଉପରୁ ତଳ ଲମ୍ବ ଭାବରେ ଅନ୍ୟଟି ବାମ ଡାହାଣ ଲମ୍ବ ଭାବରେ ଯଦି ରହିଥାଏ ସେଇ ମଝିରେ ତାଙ୍କର ମିଳିତ ସ୍ଥାନରେ ଯେଉଁ କୋଣ ସୃଷ୍ଟି ହେଲା ତାକୁ ଆମେ କହିଲେ ସମକୋଣ ଆଚ୍ଛା ଠିକ ଅଛି ସରିତା ତୁମ ଶ୍ରେଣୀ ଗୃହରେ ଏମିତି ସମକୋଣ ସୃଷ୍ଟି କରୁଥିବା କିଛି ବସ୍ତୁର ନାମ କହିଲ ଦେଖିଲ ଚତୁର୍ଦିଗରେ ଦେଖି କହିଲ କହିପାରିବ ନିଶ୍ଚୟ କାହିଁ କହିଲ ହଁ କଳାପଟାର ଧାର ଗୁଡ୍ ହଁ ଟେବୁଲ ଧାର ଆଚ୍ଛା ଆଉ ଆଉ କୋଉ କାନ୍ଥର ଧାର ଆଚ୍ଛା ଚଟାଣର ଧାର ହଁ ଚଟାଣର ଟାଇଲ ଧାର ଆଚ୍ଛା ଛାତ ଡଷ୍ଟର ଭେରି ଗୁଡ ବହୁତ କହିସାରିଲଣି ଏମିତି ଅନେକ କିଛି ଅଛି ଆମେ ସମସ୍ତେ ପରେ ମନେ ପକେଇବା ଠିକ ଅଛି ଦେଖ ତୁମେ କହିବା ପ୍ରଶ୍ନର ଉତ୍ତର ସବୁ କେମିତି ସବୁ ଠିକ ଠିକ ଆସିଯାଉଛି ଦେଖ ଆଚ୍ଛା ପିଲାମାନେ ବର୍ତ୍ତମାନ ଆମେ ଦେଖିଲେ ତୁମ ବିଦ୍ୟାଳୟରେ ଏମିତି ଅନେକ ସ୍ଥାନ ଅଛି ତୁମ ଖାତା ପତ୍ରରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ସମକୋଣ ଗୁଡିକ ଭରପୁର ହେଇ ରହିଛି ନୁହଁ କି ତାହେଲେ ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ରହିଲା ଦେଖ କେତେ ମଜାଦାର କାମଟି ଦେଖ ତୁମେ କଣ କରିବ ଘରକୁ ଯିବ ଘରୁ ଗଲା ପରେ ତୁମର ବାବା ମା ଭାଇ ଭଉଣୀ ସହିତ କଥା ହବ ଏଇ ବିଷୟରେ ଆଲୋଚନା ବି କରିବ ତୁମେ ଆଜି କେମିତି ନୂଆ କୋଣ ବିଷୟ ଜାଣିଲ ସେଇ ବିଷୟ ବି କହିବ ସମକୋଣର ନାଁ ବି କହିବ ଏବଂ ତାଙ୍କ ସାହାଯ୍ୟ ନେଇ ତୁମେ କଣ କରିବ ତୁମ ଘରେ ଏପରି କୌଣସି ସ୍ଥାନରେ ଯଦି ସମକୋଣ ସୃଷ୍ଟି ହୋଇଛି ବା ତୁମ ଘରର କୌଣସି ବ୍ୟବହୃତ ଜିନିଷରେ ବି ଯାହା ଯାହା ବସ୍ତୁ ଘରେ ଅଛି ସେଥିରେ ବି ଯଦି କି ସମକୋଣ ସୃଷ୍ଟି ହେଇଛି ସେ ସବୁର ନାମ ଲେଖିବ କେଉଁ ବସ୍ତୁରେ କେଉଁଠି କୋଣ ସୃଷ୍ଟି ହୋଇଛି ସେ ସବୁ ନାମ ଲେଖି ଆଣିଲେ ଆମେ କାଲି ପୁଣି ଆଲୋଚନା କରିବା ଠିକ ଅଛି ଆଚ୍ଛା ପିଲାମାନେ ବର୍ତ୍ତମାନ ତ ଜାଣିଲ ସମକୋଣ ବିଷୟରେ କିଛି ଧାରଣା ପାଇଲ ଏବେ ତୁମକୁ ଯାହା ଯାହା କାମ ଦିଆହେଇଛି ସେ ସବୁ ଘରେ ଯାଇ କରିବ ପୁଣି ନେଇ ଆସିଲେ ଆମେ କାଲିକି ଆଗକୁ ଯିବା ଠିକ ଅଛି ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର ନମସ୍କାର